ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି କି? ତାହେଲେ ଆପଣାନ୍ତୁ କିଛି ଟିପ୍ସ। ଏହିପରି ଅନେକ ଛାତ୍ରୀ ଅଛନ୍ତି ଯେଉଁମାନଙ୍କୁ ରାତିରେ ପଢ଼ିବାର ଅଭ୍ୟାସ ରହିଥାଏ, ଅଥବା ଅଧିକାଂଶ ପିଲାଙ୍କୁ ପରୀକ୍ଷା ସମୟରେ ରାତିରାତି ଅନିଦ୍ରା ରହି ପାଠ ପଢ଼ିବାର ଆବଶ୍ୟକତା ରହିଥାଏ। ରାତିରେ ପଢ଼ିବାରେ ମଧ୍ୟ ଏକ ଭିନ୍ନ ପ୍ରକାର ଫାଇଦା ହୋଇଥାଏ। ଯଦି ଆପଣ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ପାଠ ପଢ଼ୁଛନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ସହଜ ଉପାୟ, ଯାହାକୁ ଆପଣେଇଲେ ଆପଣ ଅତି ସହଜରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ପାଠ ପଢ଼ିପାରିବେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି, ଯଦି ସମ୍ଭବ ତାହେଲେ ଦିନରେ କିଛି ସମୟ ଶୋଇଯାଆନ୍ତୁ, ଯାହାଦ୍ୱାରା ଆପଣ ରାତିରେ ମଧ୍ୟ ଧ୍ୟାନ ଦେଇ ପାଠ ପଢ଼ିପାରିବେ। ଚା କିମ୍ବା କଫିର ସାହାରା ନିଅନ୍ତୁ, ଏହା ରାତିରେ ଅନିଦ୍ରା ରହିବା ପାଇଁ ଆପଣଙ୍କୁ ସାହାଯ୍ୟ କରିଥାଏ। ଯଦି ଆପଣ ରାତିରେ କେବଳ ଷ୍ଟଡି ଲ୍ୟାମ୍ପ ଜଳାଇ ପାଠ ପଢ଼ୁଛନ୍ତି ଏବଂ ବାକି ରୁମ୍ ସମ୍ପୂର୍ଣ୍ଣ ଅନ୍ଧକାର ହୋଇ ରହୁଛି, ତାହେଲେ ଏହାଦ୍ୱାରା ଆପଣଙ୍କୁ ନିଦ ଆସିଯିବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ସମ୍ଭବ ତାହେଲେ ପୁରା ରୁମ୍ ଲାଇଟ୍ ଜଳାଇ ପାଠ ପଢ଼ନ୍ତୁ। ରୁମ୍ରେ ଭଲ ଆଲୋକ ରହିବା ଦ୍ୱାରା ଆଳସ୍ୟ ଦୂର ହୋଇଥାଏ। ବେଡ୍ ଉପରେ ଶୋଇକି କେବେ ବି ପଢ଼ନ୍ତୁ ନାହିଁ, କାରଣ ଏହା ନିଦକୁ ଆମନ୍ତ୍ରିତ କରିଥାଏ। ସେଥିପାଇଁ ଯେତେ ସମ୍ଭବ ଚେୟାର କିମ୍ବା ଟେବୁଲ ଉପରେ ଠିକ୍ ଭାବେ ପିଠି ସିଧା କରି ବସି ପାଠ ପଢ଼ନ୍ତୁ। ବ୍ୟୁରୋ ରିପୋର୍ଟ, GNK TV।